ହାଏ ସାଙ୍ଗମାନେ, ଆଜି କାଲି ପ୍ରବଳ ହୋଲିରେ ପ୍ରବଳ ଖରା ହେଇଥିଲା। ଆଜି ବି ପ୍ରବଳ ଖରା ସୋନପୁରରେ। ପ୍ରାୟ ବର୍ତ୍ତମାନ ସୁଦ୍ଧା 38 ଡିଗ୍ରୀ, 38 39 ଡିଗ୍ରୀ ପ୍ରାୟ ହେଇଯାଇଛି ସମଥିଙ୍ଗ। ତ ଆଜି ରେଷ୍ଟ ଟିକେ ନେଲୁ, କାରଣ କାଲି ଟିକେ ବହୁତ ପୀଡ଼ା ହେଇଗଲା। ଦିନସାରା ଉପାସକୁ ତରଭୁଜ ଖାଇକି ରହିଥିଲୁ ଆଉ ଭାରି ବାଧା, ଟାୟାର୍ଡ଼ ହେଇଗଲା। ଆଜି ଆଉ କାମକୁ ଗଲୁନି। ବର୍ତ୍ତମାନ ମିଲ୍ ଆଣିକି ଆସିଛୁ। ସବୁ ନିତ୍ୟକର୍ମ ଆଉ ସରିଯାଇଛି। ମିଲ୍ ଆଣିକି ଭାଇନାର ମୋର ଗୋଟେ ବସିକି ଖାଉଛୁ। ଆମ ରଙ୍ଗ ବାଲ୍ଟିଟା ସବୁ ସେଠି ଥୁଆ ହେଇଛି, ଦେଖିଥିବେ। ଲଜ୍ରେ ଅଛୁ, ପ୍ରଭାସ ଲଜ୍, ସୋନପୁର ମୁଖ୍ୟ ବଜାର। ଭାରି ଭଲ, ଶସ୍ତା ବି। ଆପଣ ଚାହିଁଲେ ବି ଆସିକି ସେ ଜାଗାରେ ରହିପାରିବେ। ସୋନପୁର ଧର୍ମଶାଳା ଠାରୁ ଶସ୍ତା ହେଉଛି ପ୍ରଭାସ ଲଜ୍। ବହୁତ ବଢ଼ିଆ। ପୁରା ସୋନପୁର ଟ୍ରାଫିକ୍ ଛକ ଉପରେ, ପୁରା ଷ୍ଟ୍ରିଟ୍ ଲାଇଟ୍ ପାଖରେ ହେଉଛି ପ୍ରଭାସ ଲଜ୍। ବହୁତ ବଢ଼ିଆ। ଏମିତି ଲଜ୍, ଶସ୍ତା ଲଜ୍ କେଉଁଠି ମିଳିବନି। ଆଉ ଦେଖନ୍ତୁ, ଆମେ ଆଜି ଆଣିଛୁ ଚିକେନ୍, ତାପରେ ବହୁ ପ୍ରକାର ଆଇଟମ୍ ଦେଇଛି ଏପଟେ। ଖାଲି ରସୁଣ, ଖାଲି ଯାହା ଖାଇବ ଖାଲି ରସୁଣ। ଖାଉଛୁ, ଖାଇବାକୁ ବସିଛୁ, ଖାଇବୁ ଏନେ ବର୍ତ୍ତମାନ। ଖାଇଲେ ବି ମଧ୍ୟ ଖାଉଛୁ। ଭାଇନା ତାଙ୍କର ଚଲେଇଛନ୍ତି। ଏପଟେ ସବୁ ପ୍ରକାର ଭଲ। ମୋତେ ସୋନପୁରଟା ଭଲ ଲାଗେ। ଖାଲି ସୋନପୁର ନୁହଁ, ପଶ୍ଚିମ ଓଡ଼ିଶା ପ୍ରାୟ ମୋତେ ଭଲ ଲାଗେ। କେବଳ ଗୋଟେ ଲଙ୍ଗ୍ ଡ୍ରାଇଭିଂଟା ଭାରି କଷ୍ଟ ଦିଏ। ସେପଟ ଅଞ୍ଚଳ ଅପେକ୍ଷା ମୋତେ ଏପଟ ଅଞ୍ଚଳ ଭାରି ଭଲ ଲାଗେ। ବହୁତ ଭଲ ଲୋକ। କାହା ପାଇଁ କ'ଣ ହେଇଥାଇ ପାରନ୍ତି, କିନ୍ତୁ ମୋ ପାଇଁ ବହୁତ ଭଲ। କାରଣ କଥାରେ ଅଛି, ଆମେ ଯଦି କାହା ସହିତ ବାଜେ ଯୁକ୍ତି କରିବା, ତା ଅର୍ଥ ତ ଗାଲକୁ ଗାଲ। ତେଣୁକରି ଆମର କାହା ସହିତ ଯୁକ୍ତି କରିବାର ନାହିଁ। ଭଲ ଥିଲେ ବି ଖରାପ, ଭଲ ଅଛନ୍ତି ମାନେ ଖରାପ ତ ନିଶ୍ଚିନ୍ତ ଥିବେ। ଆମର ଖରାପଟାକୁ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ। ଭଲ ଲୋକଙ୍କ ସହିତ ମିଶିବା ଦରକାର। ମୁଁ ରହୁଛି, ଖାଉଛି। ଆପଣମାନେ ବି ସମୟ ହେଇଗଲାଣି, ଖାଇ ନିଅନ୍ତୁ।